ନମସ୍କାର ମୁଁ ଅଭିଷେକ ରେ ଝିଲିକ୍ ମୋସନ୍ ପିକ୍ଚର ଏଇଟା ଫୋର୍ଥ ଭେଞ୍ଚର ସିନେମାର ନାଁ ପ୍ରିୟ ତୁ ମୋର ସିଏ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ଭାଇ ବେଲଗଡ଼ିଆ ପ୍ୟାଲେସରେ ଏବେ ଆମେ ସୁଟ୍ କରୁଛୁ ବାରିପଦାରେ ବହୁତ ହି ସୁନ୍ଦର ଜାଗା ଫର୍ ଦ ଫାର୍ଷ୍ଟ ଟାଇମ୍ ଆଇ ଏମ୍ ହିଅର୍ ଆଉ ମୁଁ ସୁଟିଂ ନଥିଲା ବେଳେ ପ୍ୟାଲେସଟାକୁ ବୁଲି ବୁଲି ମୁଁ ସାରିପାରୁନି ଇଟ୍ସ ଏ ୱଣ୍ଡରଫୁଲ୍ ଫିଲିଂ ଅଲ୍ ଟୁଗେଦର ବହୁତ ଜଣ ରିନାଉଣ୍ଡ ଆର୍ଟିଷ୍ଟ ଅଛନ୍ତି ଏଥିରେ ତ କାମ କରିବାକୁ ବହୁତ ବଢ଼ିଆ ଲାଗୁଛି ଆଶା କରୁଛି ରିଲିଜ୍ ଡେଟ୍ଟା ବହୁତ ଜଲ୍ଦି ଆସୁ ଆପଣମାନଙ୍କର ରିଭ୍ୟୁ ଆମ ପାଖରେ ପହଞ୍ଚୁ ସିନେମାଟିକୁ ବହୁତ ସାରା ଭଲ ପାଇଛି।